କାହାର ହେବ କଳାହାଣ୍ଡି? ପୁଣି ଫୁଟିବ ପଦ୍ମ ନା ହେବ ଶଙ୍ଖନାଦ? କଂଗ୍ରେସର କଳାହାଣ୍ଡି ସମ୍ଭାବନା କେତେ? କଳାହାଣ୍ଡିରେ ଏଥର ପ୍ରାର୍ଥୀ ବଦଳାଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ବିଜେଡି ଲମ୍ବୋଦର ନିଆଲଙ୍କୁ ପ୍ରାର୍ଥୀ କରିଛି ତ ବିଜେପି ରାଣୀ ମାଳବିକା କେଶରୀ ଦେଉଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସରୁ ଦ୍ରୌପଦୀ ମାଝୀ ମୈଦାନକୁ ଓହ୍ଲାଇଛନ୍ତି। କଳାହାଣ୍ଡିରେ ଟକ୍କର ବିଜେଡି ଓ ବିଜେପି ମଧ୍ୟରେ ହେଉଥିଲେ ବି କଂଗ୍ରେସ ୱିନ୍ ଫ୍ୟାକ୍ଟର ହେବ ବୋଲି କୁହାଯାଉଛି। କଂଗ୍ରେସ ହେବ କିଙ୍ଗ ମେକର। କଳାହାଣ୍ଡି ଲୋକସଭା ଜିତିବା ପାଇଁ ନିର୍ଣ୍ଣାୟକ ହେବ କଂଗ୍ରେସ ଭୋଟ। ଲୋକସଭା ଆସନରେ କଂଗ୍ରେସର ପାରମ୍ପରିକ ଭୋଟ ବ୍ୟାଙ୍କ ରହିଛି। ଦଳର ହେଭିୱେଟ୍ ନେତା ତଥା ରାଜ୍ୟ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତିଚରଣ ଦାସ ମଧ୍ୟ ଚବିଶ ନିର୍ବାଚନରେ ଫ୍ୟାକ୍ଟର ହୋଇପାରନ୍ତି। ଗତଥର ଦିଲ୍ଲୀ ଲଢ଼େଇ ଲଢ଼ିଥିବା ଭକ୍ତ ଦାସ ଏଥର ନର୍ଲାରୁ ବିଧାନସଭାରୁ ନିର୍ବାଚନ ଲଢ଼ୁଛନ୍ତି। ତିନିଥର ସାଂସଦ ରହିଥିବା ଭକ୍ତ ଦାସଙ୍କର କଳାହାଣ୍ଡିରେ ନିଜସ୍ୱ ସଂଗଠନ ରହିଛି। ଭକ୍ତଙ୍କ ପୁଅ ସାଗର ଦାସ ମଧ୍ୟ ଏଥର ଭବାନୀପାଟଣାରୁ ଲଢ଼ୁଛନ୍ତି। ନୂଆପଡ଼ାରେ ବି କଂଗ୍ରେସର ପକେଟ୍ ଭୋଟ ରହିଛି। ଭକ୍ତ କେତେ ପରିମାଣରେ କଂଗ୍ରେସ ଭୋଟ ଧରି ରଖିପାରିବେ ତା ଉପରେ ଲୋକସଭା ଫଳାଫଳ ନିର୍ଭର କରିପାରେ। କୁଆଡ଼େ ଯିବ କଂଗ୍ରେସ ଭୋଟ? ଗତଥର କଳାହାଣ୍ଡି ଲୋକସଭା ଆସନ ଅଧୀନରେ ରହିଥିବା ସାତଟି ଆସନରୁ ଏକମାତ୍ର ଖରିଆର ଜିତିଥିଲା କଂଗ୍ରେସ। ବିଧାୟକ ଅଧିରାଜ ପାଣିଗ୍ରାହୀ ଏଥର କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ତେବେ ଖରିଆରର କଂଗ୍ରେସ ଭୋଟ ଦଳୀୟ ପ୍ରାର୍ଥୀଙ୍କୁ ଯିବ ନା ଅଧିରାଜଙ୍କ ଖାତାକୁ ଯିବ? ଖରିଆରୁ କଂଗ୍ରେସ ଲୋକସଭା ପ୍ରାର୍ଥୀଙ୍କୁ ମିଳିଥିବା ଭୋଟ ଏଥର ବି କଂଗ୍ରେସରେ ରହିବ ତ? ଗତଥର ଲୋକସଭା ନିର୍ବାଚନ ଲଢ଼ିବା ଭକ୍ତ ଦାସ 3 ଲକ୍ଷରୁ ଅଧିକ ଭୋଟ ପାଇଥିଲେ। ତାଙ୍କ ଭୋଟ ବ୍ୟାଙ୍କ ଏଥର କଂଗ୍ରେସ ପାଇବ ତ? ତା ଉପରେ ଲୋକସଭା ଲଢ଼େଇର ବିଜୟ ସମୀକରଣ ନିର୍ଭର କରୁଛି। କଂଗ୍ରେସ ଭୋଟରୁ କାହାକୁ ଲାଭ? କଂଗ୍ରେସ ଭୋଟ ସୁଇଂ ହେଲେ କୁଆଡ଼େ ଯିବ? ବିଜେଡି ନା ବିଜେପିକୁ? କେନ୍ଦ୍ରରେ ବିଜେପି ଓ କଂଗ୍ରେସ ପରସ୍ପର ବିରୋଧୀ ହୋଇଥିବାରୁ କଂଗ୍ରେସ ଭୋଟ ବିଜେଡିକୁ ଯାଇପାରେ। ଗତଥର ଲୋକସଭା ନିର୍ବାଚନ ମଣ୍ଡଳୀର 7ରୁ 5ଟି ସିଟ୍ ଜିତିଥିଲା ବିଜେଡି। ବିଧାନସଭାରେ ବିଜେଡିର ସଂଗଠନ ଭଲ ଥିବାବେଳେ ଲମ୍ବୋଦର ନିଆଲଙ୍କୁ ପ୍ରାର୍ଥୀ କରି ଯାଦବ କାର୍ଡ ଖେଳିଛି ବିଜେଡି। ଖରିଆରର ବିଧାନସଭା ସିଟ୍ରୁ ଦୁଇଥର ପରାଜିତ ହୋଇଥିବା ଲମ୍ବୋଦର ନିଆଲଙ୍କୁ ଟିକେଟ୍ ଦେଇ 25% ଯାଦବ ଭୋଟ ଉପରେ ନଜର ରଖିଛି ବିଜେଡି। ରାଜପରିବାରକୁ ଜନତାଙ୍କ ସମର୍ଥନ, ରାଜପରିବାର ପ୍ରତି କଳାହାଣ୍ଡି ଭୋଟରଙ୍କ ସମର୍ଥନ ରହିଛି। କଳାହାଣ୍ଡି ରାଜପରିବାର ପ୍ରତାପ କେଶରୀ ଦେଓ 5ମ ଥର, ବିକ୍ରମ କେଶରୀ ଦେଓ 3ଥର ଓ ଅର୍କ କେଶରୀ ଦେଓ 1ଥର ସାଂସଦ ନିର୍ବାଚିତ ହୋଇଛନ୍ତି। ଏଥର ମାଳବିକା କେଶରୀ ଦେଓଙ୍କୁ ପ୍ରାର୍ଥୀ କରିଛି ବିଜେପି। ତାଙ୍କ ସ୍ୱାମୀ ଅର୍କ କେଶରୀ ଦେଓ 2014ରେ ବିଜେଡିରୁ କଳାହାଣ୍ଡି ସାଂସଦ ନିର୍ବାଚିତ ହୋଇଥିଲେ। ତୃଣମୂଳରେ ବି ବିଜେପି ସଂଗଠନ ଭଲ। ଗତଥର ଗୋଟିଏ ସିଟ୍ ଜିତି ବି ଲୋକସଭାରେ ପଦ୍ମ ଫୁଟାଇଥିଲେ ବସନ୍ତ ପଣ୍ଡା, ଏଥର ହାୱା ରାଣୀଙ୍କ ସପକ୍ଷରେ ରହିପାରେ ବୋଲି କୁହାଯାଉଛି। ଲୋକସଭା ଛାଡ଼ି ବିଧାନସଭା ମୈଦାନକୁ ଭକ୍ତ ଦାସ ଓହ୍ଲାଇବା ପରେ ବଦଳିଛି କଳାହାଣ୍ଡି ସମୀକରଣ। ଲଢ଼େଇ ମାଳବିକା କେଶରୀ ଦେଓ ଓ ଲମ୍ବୋଦର ନିଆଲଙ୍କ ମଧ୍ୟରେ ହେଲେ ବି କଂଗ୍ରେସ ହିଁ ନିର୍ଣ୍ଣାୟକ ସାବ୍ୟସ୍ତ ହେବ। କଂଗ୍ରେସ ଭୋଟ ସୁଇଂ କେଉଁ ପଟକୁ ହେଉଛି ତାହା ହିଁ କଳାହାଣ୍ଡିର ବିଜେତା ବାଛିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ମୋବାଇଲ ନ୍ୟୁଜ 24x7।